ସମ୍ଭବ ବେଶୀ କଥା ନାହିଁ। ସମ୍ଭବ ଏ ଟାଇପର ସଂସ୍ଥା, ଅର୍ଗାନାଇଜେସନ ଚଲେଇଛନ୍ତି। ସେଥିପାଇଁ ସବୁ ଜିନିଷ ରହୁଛି ଆଜ୍ଞା, ତାକୁ ଦେଖି ଆମେ କରିବାକୁ ପଡିବ। ଆପଣ ଯୋଉ କହୁଛନ୍ତି ଭବାନୀ କେତେ ଟଙ୍କା ଅଛି? 30 କେ ଦଉଛି କି 40 କି ସଂଘର ପଇସା କେତେ ଟଙ୍କା ଅଛି? କିନ୍ତୁ ଗୋଟେ ଗୋଟେ ଗାଡିରୁ 170 ଟଙ୍କା କଲେକ୍ସନ ହଉଛି। ସେ 170 ଟଙ୍କା କଲେକ୍ସନ ବନ୍ଦ କରାଯାଉ। ସଂଘରେ ଯେତିକି ଆଉ 30 ଟଙ୍କା ବଢେଇକି ତାଙ୍କୁ ଦରମା ଦିଅ। ଦଉଛନ୍ତି କାହିଁକି? ଶୁଣନ୍ତୁ, ଆପଣ କହୁଛନ୍ତି ଦଉଛନ୍ତି, ଆପଣ ଦଉଛନ୍ତି, ଆପଣଙ୍କୁ ତ ଆମେ ଅନୁରୋଧ କରୁଛୁ। ଆମେ ତ 50 ଟଙ୍କା। ଶୁଣନ୍ତୁ, ମୁଁ ଗଞ୍ଜାମ ଜିଲ୍ଲା ବସ୍ ମାଲିକ ସଂଘର ସାଧାରଣ ସମ୍ପାଦକ ସୁଭାଷ ଚନ୍ଦ୍ର ପଟ୍ଟନାୟକ। ଆମର ଫାଷ୍ଟରେ ପ୍ରଥମରେ ଆମର ଥିଲା ଯେ ଯେଉଁ ବସ୍ ଷ୍ଟାଣ୍ଡ ପାଇଁ ଯେଉଁ ଯିବା ଆସିବା ପାଇଁ ଯେଉଁ ପ୍ରୋବ୍ଲେମ୍ ହେଉଛି, କାରଣ ଯେଉଁଦ୍ୱାରା କି ଆମର ଓଭର ବ୍ରିଜ୍ ପାଇଁ, ଆମର ଓଭର ବ୍ରିଜ୍ ସରକାର ଯେଉଁ କଲେ ସେଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ସେଇଟା ମଧ୍ୟ ବସ୍ ମାଲିକ ସଂଘ ଫୁଲ୍ କୋଅପରେଟ୍ କରୁଛି, ତାହିଁରେ ମଧ୍ୟ ଆମେ ସାମିଲ ହେଉଛୁ। ତା ସତ୍ତ୍ୱେ ମଧ୍ୟ ଆମର ନିଜ ବେପାରକୁ ଯେମିତି ବଞ୍ଚେଇବୁ, ଆମ ବେପାର କେମିତି ସୁରୁଖୁରୁ ହେବ, ସେଇ ପାଇଁ ମଧ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ତାଙ୍କର ଜିନିଷଟାକୁ ତାଙ୍କେ ନିଜେ କରନ୍ତୁ, ପ୍ଲସ୍ ଆମ ବେପାର କଥା ମଧ୍ୟ ଚିନ୍ତା କରନ୍ତୁ, ବୁଝିଲେ? ସିଏ ଯେତେବେଳେ ଯାହା ଚାହିଁବେ ଆମେ ତାଙ୍କ ସହିତ ସାମିଲ ହେବାକୁ ବାଧ୍ୟ ହେବୁ। ମାତ୍ର ସିଏ ମଧ୍ୟ ଆମ ବେପାର ବାଣିଜ୍ୟ ପାଇଁ ଆମ ମଧ୍ୟ ଟିକେ ଆକ୍ଷେପ କରି ବା ଇଏ କରି ଦେଖନ୍ତୁ। ଆଉ କଣ କଣ ସମସ୍ୟା ସଂଘର ଅଛି? ସଂଘର ସମସ୍ୟା ତ ବହୁତ ପ୍ରକାର ଥିଲା। ସେ ଯେଉଁ ତରାଟାଣି ଗାଡ଼ି ଉପରେ ଥିଲା, ସେ ଜିନିଷ ଥିଲା। ଆମେ ଯାଇକି କାଲି ସେକ୍ରେଟାରୀକି ମିଶିଥିଲୁ। ସେ ଗୋଟେ ପ୍ରକାର ଟେଣ୍ଡର ଡାକିଛନ୍ତି, ଗୋଟେ ପ୍ରକାର ଟେଣ୍ଡରରେ ଇସ୍ୟୁ ହେଇଛି, ସେ ବିଷୟ ମଧ୍ୟ ଆମେ ପ୍ରସ୍ତାବ କଲୁ, ଅନ୍ୟାନ୍ୟ ପ୍ରସ୍ତାବ କଲୁ। ଆମର ମେନ୍ ପଏଣ୍ଟ ଥିଲା ବସଷ୍ଟାଣ୍ଡ ଉପରେ। ତାପରେ ଆମେ ଯେତେବେଳେ ଆସ୍କା ଭଞ୍ଜନଗର ପାଇଁ ଯେଉଁ ସରକାର ଗୋଟେ ବସଷ୍ଟାଣ୍ଡ ବି ଟେମ୍ପୋରାରୀ କହିଛନ୍ତି, ଆମର କଟକ, ଭୁବନେଶ୍ୱର, ପାରଳାଖେମୁଣ୍ଡି, ଇଚ୍ଛାପୁର ପାଇଁ ମଧ୍ୟ ଯେଉଁ ଦେଇଛନ୍ତି ଆମକୁ ଆମର ଲୋକାଲ MLA, ଆମେ ଯାଇଥିଲୁ, ଲୋକାଲ MLA ଆମ ପ୍ରତିଶ୍ରୁତି ଦେଇଛନ୍ତି ଯେଉଁ ଲାଞ୍ଜିପୁଲି ପାଖରେ ଗୋଟେ 16 ଏକର ଜାଗା ଅଛି, ଆପଣ ଦେବ। ବଢ଼ିଆ ଭଲ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଆଉ ବହୁତ ବହୁତ ଧନ୍ୟବାଦ ଆମର MLAଙ୍କୁ। ସିଏ ଆମ କମିଟମେଣ୍ଟ ଦ୍ୱାରା ମଧ୍ୟ ସେ ଡିସ୍କସନ୍ କରି ମଧ୍ୟ ଆସିଛୁ। ସନ୍ତୋଷ କୁମାର ପଲେଇ, ଜୋନ୍ 4 ସମ୍ପାଦକ, ରାଜ୍ୟ ବସ୍ ମାଲିକ ସଂଘର। ଆଜି ଆମର ଗେଟ୍ ବଜାର ଏଥିରେ ଯେଉଁ ଓଭରବ୍ରିଜ୍ ତିଆରି ହେବାକୁ ଯାଉଛି, ତା ଫଳରେ ଆମର ବସ୍ ମାନେ କେମିତି ଟ୍ରାଫିକ୍ ସମସ୍ୟା ନ ହେବା ପାଇଁ ପ୍ରଶାସନ ଆମକୁ ଗୋଟେ ପ୍ରସ୍ତାବ ଦେଇଥିଲେ ଯେ ଆମକୁ ଫାଷ୍ଟ ଗେଟ୍ ପାଖରେ ଗୋଟେ ବସଷ୍ଟାଣ୍ଡ ଦେବେ। ପୁଣି ଏପଟେ ଆମେ ପ୍ରସ୍ତାବ ଦେଇଥିଲୁ ଯେ ଆମର ଭୁବନେଶ୍ୱର, ଗଜପତି ଜିଲ୍ଲା ଆଉ ଆନ୍ଧ୍ରାପଟେ ଯେଉଁ ଗାଡ଼ି ଯାଉଛି ପୁରୁଣା ବସଷ୍ଟାଣ୍ଡରୁ ହିଁ ଚାଲୁ କମାପଲ୍ଲୀ ହେଇକି। କିନ୍ତୁ ପ୍ରଶାସନ ଯଦି ବର୍ତ୍ତମାନ ଲାଞ୍ଜିପଲ୍ଲୀ ପାଖରେ କିଛି ସରକାରୀ ଜାଗା, ଦେବୋତ୍ତର ଜାଗାକୁ ଦେଇକି ବସଷ୍ଟାଣ୍ଡ କରେ, ଆମେ ସେଠାରେ ବି ସହଯୋଗ କରିବୁ। ଦ୍ୱିତୀୟ କଥା ହେଲା ଯେଉଁ ଦୁଇଟା ବସଷ୍ଟାଣ୍ଡ ରହିବ ଆଉ ରେଲୱେ ଷ୍ଟେସନ ଅଛି, ଏ ସମସ୍ତଙ୍କୁ ସଂଯୋଗ କରିବା ପାଇଁ ଆମକୁ ଉପଯୁକ୍ତ ଟାଉନ ବସ୍ ଦିଆଯାଉ। ଦୁଇଟା ଜାଗା ବସଷ୍ଟାଣ୍ଡରେ ଆମର ପବ୍ଲିକ ପାଇଁ ଟଏଲେଟଠୁ ଆରମ୍ଭ କରିକି ଆଲୋକୀକରଣଠୁ ଜଳ 24 ଘଣ୍ଟା ସୁବିଧା ପାଇଁ ଯାହା ଯାହା ଦରକାର ସେତିକି ପ୍ରଶାସନ କରାଯାଉ। ତା ଉପରେ ଆମେ ଆଲୋଚନା କଲୁ, ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଜଣାଇଲୁ। ଆମେ ବି ପ୍ରଶାସନକୁ କହୁଛୁ ଯାହା କରାଯିବ ଆମକୁ ଟିକେ ଆଲୋଚନା କରାଯାଉ। ଆମର ଦୁଇଟା ବସଷ୍ଟାଣ୍ଡ ମଧ୍ୟ ଘରୋଇକରଣ ନ କରାଯାଉ, ଆମ ବସ୍ ସଂଘକୁ ବୁଝିବା ପାଇଁ ଦିଆଯାଉ, ନଚେତ ପ୍ରଶାସନ ପାଖରେ ସେ ବସଷ୍ଟାଣ୍ଡ ରହୁ, ଯେଉଁଟାକି ଆଣ୍ଟି ସୋସିଆଲି ତିଆରି ହେବନି। ଏତିକି ଆମର ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ।